ନାଇଁ, ସର୍ବପ୍ରଥମେ ଆଜି ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା। ଆଉ ଆମର କମିଶନରେଟ ପୋଲିସର ଆଜି ଆପଣମାନେ ଜାଣିଥିବେ ଯେ ଅଗଷ୍ଟ 15 ଆମର ସ୍ୱାଧୀନତା ଦିବସ ଅବସରରେ ଗତକାଲି ୟୁନିଅନ ହୋମ୍ ମିନିଷ୍ଟର ତରଫରୁ ପ୍ରେସିଡେନ୍ସିଆଲ ମେଡ଼ାଲ ଡିକ୍ଲାର କରାଯାଇଛି ଏବଂ ସେଥିରେ ମୋତେ ମେରିଟୋରିଅ ସର୍ଭିସ ପାଇଁ ମୁଁ ମନୋନୀତ ହୋଇଛି ଏବଂ ମୋତେ ସିଲେକ୍ଟ କରାହୋଇଛି। ସେଥିପାଇଁ ମୁଁ ଏ ଶ୍ରେୟ ଆମର ପୋଲିସ ଡିପାର୍ଟମେଣ୍ଟର ସର୍ବୋତ୍କର୍ତ୍ତା DGP ସାହେବ, ଆମର CP ସାହେବ, DCP ସାହେବ ଏବଂ ମୋର ସମସ୍ତ ସହକର୍ମୀ ବନ୍ଧୁମାନଙ୍କୁ ମଧ୍ୟ ମୁଁ ସେଥିପାଇଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ସେମାନଙ୍କର କୋପରେସନ ଅଛି ଏବଂ ଆପଣମାନଙ୍କର ପ୍ରେସ୍ ମିଡ଼ିଆ ଭାଇମାନଙ୍କର ମଧ୍ୟ ମୋ ଉପରେ ସହଯୋଗ ଅଛି ଏବଂ ଯେଉଁଥିପାଇଁ କି ଯେକୌଣସି କାର୍ଯ୍ୟ ମୁଁ ମୋର ଏ କଟକ ୟୁପିଡ଼ିରେ ବିଗତ 1.5 ବର୍ଷ ଭିତରେ କରିବା ଭିତରେ ଆପଣମାନେ ମଧ୍ୟ ଯାହା ଆମେ କାମ କରିଛୁ ସେଇଟାକୁ ଆପଣମାନେ ଲୋକଲୋଚନକୁ ଆଣିଛନ୍ତି, ଯେଉଁଥିପାଇଁ ଗୋଟେ ବଡ଼ ଫ୍ୟାକ୍ଟର ଏଥିପାଇଁ ମାନେ ଏଇ ଆଚିଭମେଣ୍ଟ ପାଇବା ପାଇଁ। ତେଣୁ ଏ ଶ୍ରେୟ ମୁଁ ସମସ୍ତଙ୍କୁ ଦେଉଛି, କମିଶନରେଟ୍ ପୋଲିସର ସମସ୍ତଙ୍କୁ ଦେଉଛି ଏବଂ ଆପଣମାନଙ୍କୁ ମଧ୍ୟ ଏଇ ବୃତ୍ତି ଭିତରକୁ ଯେଉଁ ଯୁବକମାନେ ଆସୁଛନ୍ତି, ଯୁବତୀମାନେ ଆସୁଛନ୍ତି ପୋଲିସ ସର୍ଭିସରେ, ସେମାନଙ୍କୁ ଆପଣଙ୍କ ମେସେଜ କ'ଣ? ନାଇଁ, ମୋର ଗୋଟେ ଜିନିଷ, ଆପଣ ଯଦି ପରିଶ୍ରମ କରିବେ ଫଳ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖରେ ଅଛି। ଏଫର୍ଟସ୍ ନେଭର୍ ଗୋଜ୍ ଅନ୍ରିୱାର୍ଡ଼େଡ଼। ଆପଣ ଯେତେ ଯଦି ମାନେ ସଚ୍ଚା ଦିଲରେ ଆପଣ ପରିଶ୍ରମ କରିଥିବେ, ଆପଣଙ୍କର ନିଃସ୍ୱାର୍ଥ ଭର ଭାବରେ ଆପଣ ପରିଶ୍ରମ କରିଥିବେ ଏବଂ ଆପଣ ଠିକ୍ ଭାବରେ ଯଦି ଆପଣଙ୍କର କର୍ତ୍ତବ୍ୟକୁ ସମ୍ପାଦନ କରିଥିବେ, ନିଶ୍ଚିନ୍ତ ଭାବରେ ଭଗବାନ ଆପଣଙ୍କ ଉପରେ ତାଙ୍କର ସଦିଚ୍ଛା ରହିବ ଏବଂ ସେ ଆପଣମାନେ ନିଶ୍ଚିନ୍ତ ଭାବରେ ତା'ର ଫଳ ପାଇବେ। ଏଇଟା ମୋ କ୍ଷେତ୍ରରୁ ମୁଁ ଦେଖୁଛି ଯେ ମୁଁ ଏଇ 2021 ମସିହାରେ ପ୍ରଥମେ ବେଷ୍ଟ ACP ଅଫ୍ ଦି ୟୁପିଡ଼ି କଟକ ମୁଁ ପୁରସ୍କୃତ ହୋଇଥିଲି, ତାପରେ DGP ଡିସ୍କ ମଧ୍ୟ ମୁଁ ପାଇଥିଲି ଏବଂ ଏବେ ପ୍ରେସିଡେନ୍ସିଆଲ ଆୱାର୍ଡ଼ ପାଇଁ ମଧ୍ୟ ମୁଁ ମନୋନୀତ ହୋଇଛି। ସେଥିପାଇଁ ମୋର ଗୋଟେ ଅନ୍ୟମାନଙ୍କୁ ମେସେଜ୍ ରହିବ ଯେ ଆମେ କର୍ତ୍ତବ୍ୟନିଷ୍ଠ ହୋଇ କାର୍ଯ୍ୟ କଲେ ଏବଂ ଆମେ ସୁଚାରୁ ରୂପେ ଯଦି ଆମର କାମ କରିପାରିବା, ତାହେଲେ ଆମକୁ ଭଗବାନ ନିଶ୍ଚିନ୍ତରେ ଫଳ ଦେବେ ଏବଂ ଆମର ସିନିୟର ଅଫିସରମାନେ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିନ୍ତ ଭାବରେ ଉପଲବ୍ଧି କରିବେ ଯେ ଆକ୍ଚୁଆଲି କିଏ କାମ କରୁଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଫଳ ଆପଣଙ୍କୁ ପାଇବେ। ପରିବାରର ତ ନିଶ୍ଚିନ୍ତ ଭାବରେ ସହଯୋଗ ମିଳିଛି, କାରଣ ଆପଣ ଜାଣିଥିବେ ଯେ କୋଭିଡ଼ ପିରିୟଡ଼ରେ ମୁଁ କେବେ ବି ଘରକୁ ଯାଇନଥିଲି ଏବଂ ଏଇ ଯେଉଁ ମୋର ଜୋନ୍, ଯେଉଁ 4ଟା ଜୋନ୍ ଅଛି, ଏଗୁଡ଼ା ସବୁଯାଇ ବଡ଼ ଜୋନ୍ କଟକ ୟୁପିଡ଼ିର। ତେଣୁ ମୋର ଘରଟା ଏଠୁ ମାତ୍ର ଯଦି 2 କିଲୋମିଟର ଦୂର ବି ହୁଏ, ମୋ ରାଜେନ୍ଦ୍ର ନଗରରେ ମୋ ନିଜ ଘର, ମୋର ପୁଅ ଏବଂ ମୋର ସ୍ତ୍ରୀ ମଧ୍ୟ ଯଦି ସେଠି ରହୁଛନ୍ତି, ମୋ ସ୍ତ୍ରୀ ଜଣେ ହାଇସ୍କୁଲ ଟିଚର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର, ତେଣୁ ତଥାପି ମୁଁ ଘରକୁ ଯାଏ ନା, ଏଇଠି ଉପରେ ରହୁଛି। ଏଇଥିପାଇଁ ରହୁଛି ଯେ ମୋତେ ଏତେ କର୍ମକ୍ଷେତ୍ରରେ ରାତି 12ଟା, ଗୋଟାଏ, କେତେବେଳେ 2ଟା ବି ବାଜିଯାଏ, ତେଣୁ ମୁଁ ଯାଇ ଘରେ ସେମାନଙ୍କୁ ଡିଷ୍ଟର୍ବ କରିବାକୁ ଚାହେଁନା। ତେଣୁ ନିଶ୍ଚିନ୍ତ ଭାବରେ ପରିବାରର ଯଦି ଏଥିରେ ସହଯୋଗ ନଥାନ୍ତା, ତାହେଲେ ହୁଏତ ମୁଁ ଏ ଆଚିଭମେଣ୍ଟ ପାଇବା ପାଇଁ ଏତେ ସହଜରେ ପାଇପାରୁନାହିଁ। ନିଶ୍ଚିନ୍ତ ଭାବରେ ଏ ଆୱାର୍ଡ଼ ତ ମୋତେ ନିଶ୍ଚିନ୍ତ ଭାବରେ ମୋର କର୍ମପଥରେ ଗୋଟେ ମାଇଲ୍ ଷ୍ଟୋନ୍ ହୋଇ ରହିବ ଏବଂ ମୁଁ ନିଶ୍ଚିନ୍ତ ଭାବରେ ଆଗକୁ କିପରି ଯାହା ଯେଉଁ କାମ କରିକିରି ମୋତେ ବର୍ତ୍ତମାନ ଏଇ ସ୍ତରକୁ ମୁଁ ଆଣିପାରିଛି ଏବଂ ମୋର ସିନିୟର ଅଫିସରମାନଙ୍କର ମୁଁ ଆସ୍ଥାଭାଜନ ହୋଇପାରିଛି ଏବଂ ଆପଣମାନଙ୍କର ଆସ୍ଥାଭାଜନ ହୋଇପାରିଛି, ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବି ଯେ ମୋର ମଧ୍ୟ ମୋତେ ମୋର ସେହି ପ୍ରକାର ଚିନ୍ତାଧାରା ରହୁ ଯେ ମୁଁ ଭବିଷ୍ୟତକୁ ମଧ୍ୟ ଜନସାଧାରଣ ପାଇଁ ସେହିଭଳି କାମ କରେ ଏବଂ ପୋଲିସ ଡିପାର୍ଟମେଣ୍ଟର ନାଁ ରଖେ ଏବଂ କମିଶନରେଟ୍ ପୋଲିସର ଇମେଜ୍ଟାକୁ ମୁଁ ବଢ଼େଇକରି ଯେମିତି ସବୁଦିନ ରଖିବି।